ଆପଣ ଜାଣିଛନ୍ତି ଏଥର ଯେଉଁ ପୋଷ୍ଟ ଆସିଛି ଆପଣଙ୍କର ବିପିଏମ୍ ଏବିପିଏମ୍ ଆଉ ଆପଣଙ୍କ ଡାକ୍ତର ସେବକ ପାଇଁ ପ୍ରାୟତଃ 4392ଟି ପଦବୀ। ତ ଏହାର କଟଅଫ୍ ଆମେ କମ୍ପେୟାର କରିବା କାରଣ ଦେଖନ୍ତୁ ଆପଣଙ୍କର କଟଅଫ୍ ସବୁ ରିଜିଅନ୍ରେ ଅଲଗା ଅଲଗା ଯିବ। ଏହା ଡିପେଣ୍ଡ କରୁଛି ଆପଣ କେତେ ପିଲା ଆବେଦନ କରୁଛନ୍ତି। ଯଦି ବେଶୀ ପିଲା ଆବେଦନ କଲେ ତାହେଲେ କଟଅଫ୍ ହାଇ ଯିବ, ଯଦି କମ୍ ପିଲା ଆବେଦନ କଲେ ତାହେଲେ କଟଅଫ୍ କମ୍ ଯିବ। ଆଉ ଗୋଟେ କଥା ହେଲା ଆପଣଙ୍କର ଯେଉଁ ରହିଲା ଅର୍ବାନ୍ ଏରିଆରେ କଟଅଫ୍ ହାଇ ଯିବ କାରଣ ଏଠାରେ ଯେଉଁ ରିଜିଅନ୍ ଅଛି ସେଠି ଆପଣଙ୍କର ଡେନ୍ସିଟି ବେଶୀ। ଡେନ୍ସିଟି ମିନ୍ସ ଆପଣଙ୍କର ଜନସଂଖ୍ୟା ବେଶୀ, ତ ବେଶୀ ପିଲା ସେ ଜାଗାରେ ଏଲିଜିବୁଲ୍ ହେଉଛନ୍ତି। ତ ଟାଉନ୍ ପିଲାଙ୍କର ଆପଣଙ୍କର ଦେଖିବେ ପରସେଣ୍ଟେଜ୍ ବି ହାଇ ଥାଏ କାରଣ ସେମାନେ ବେଟର୍ ଏଜୁକେସନ୍ ପାଆନ୍ତି, କୋଚିଂ ପାଆନ୍ତି, ସବୁ ବେଟର୍ ଜିନିଷ ପାଆନ୍ତି। ଏଜୁକେସନ୍ ଫେଭରେବୁଲ୍ ହେବା ପାଇଁ ସେମାନେ ଭଲ ଅପସନ୍ ବି ପାଆନ୍ତି, ରେଜଲ୍ଟ ବି ତାଙ୍କର ଭଲ ଆସେ। ତ ଆପଣ ଅର୍ବାନ୍ ଏରିଆରେ ଆପଣଙ୍କର ବେଶୀ ଯିବ କଟଅଫ୍। ଯେଉଁ ରୁରାଲ୍ ଏରିଆ ରହିଲା, ଯେଉଁ ଗ୍ରାମ ଏରିଆ ରହିଲା ସେଠି ଆପଣ ଡେନ୍ସିଟି କମ୍, ବହୁତ କମ୍ ପିଲା ସେ ଡେନ୍ସିଟି ଭିତରେ ଥାଆନ୍ତି ସେ ସର୍କଲ୍ ଭିତରେ, ପ୍ଲସ୍ ରେଜଲ୍ଟ ବି ବେଶୀ ପରସେଣ୍ଟେଜ୍ ଯାଏ ନା କାରଣ ସେଠି ସେଭଳି ଏଜୁକେସନ୍ର ଏତେ ହାଇ ଟାଇପ୍ର ଆପଣ ହାଇ ମିଳେ ନାହିଁ କି ହାଇ କ୍ୱାଲିଟି ଏଜୁକେସନ୍ ମିଳେ ନାହିଁ। ତ ସେଠି ପରସେଣ୍ଟେଜ୍ କମ୍ ଯାଇଥାଏ। ତେଣୁ ରୁରାଲ୍ ଏରିଆରେ ଯଦି ଆପଣ ଆବେଦନ କରୁଛନ୍ତି ତାହେଲେ କଟଅଫ୍ କମ୍ ଯିବ। ତ ଆମେ ଅନ୍ ଆନ୍ ଆଭରେଜ୍ ଗୋଟେ ଦେଖିବା କାରଣ ସବୁ ରିଜିଅନ୍ ପାଇଁ ଗୋଟେ ଗୋଟେ କହିହେବନି ଏଇ ରିଜିଅନ୍ ପାଇଁ ଏତେ କଟଅଫ୍ ଯିବ, ସେଥିପାଇଁ ଆମେ ଆଭରେଜ୍ ଦେଖିବା। ଏବଂ ଏହାର ଥରକ ମୁଁ କହିଦେଉଛି କଟଅଫ୍ କମ୍ ଯିବାର କାରଣ ସମସ୍ତେ କହୁଛନ୍ତି କଟଅଫ୍ ହାଇ ଯିବ କାରଣ କମ୍ପିଟିସନ୍ ବଢ଼ିଲାଣି ଏବଂ ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ବାହାରି 2017ରେ ପୋଷ୍ଟ ବାହାରିଥିଲା, ତାପରେ ପୋଷ୍ଟ ବାହାରିନି, 2019ରେ ପୋଷ୍ଟ ବାହାରିଲା। ତ ସମସ୍ତେ କହୁଛନ୍ତି କଟଅଫ୍ 90 ଏଭବ୍ ଯିବ, 80 ଏଭବ୍ ଯିବ। କିନ୍ତୁ ଦେଖନ୍ତୁ କଟଅଫ୍ ଆପଣଙ୍କର ଗୋଟେ ବର୍ଷ ଦେଢ଼ ବର୍ଷ ଆପଣଙ୍କର ଡେରି ହେଇ ସତ, କିନ୍ତୁ ଆପଣଙ୍କର ପୋଷ୍ଟ ବାହାରିଥିଲା 1062ଟି ପୋଷ୍ଟ ବାହାରିଥିଲା 2017ରେ, ମନେ ରଖନ୍ତୁ। କିନ୍ତୁ ଆପଣଙ୍କର ଯେଉଁ ଏବେ ଯେଉଁ କରେଣ୍ଟ ସିନାରିଓ ଅଛି ସେଥିରେ ବାହାରି 4392ଟି। ଦେଖନ୍ତୁ ଏଥିରେ 4.5 ଗୁଣା ଆପଣଙ୍କର ପୋଷ୍ଟ ବଢ଼ିଯାଇଛି। ଦେଢ଼ ବର୍ଷ ଭିତରେ 2 ବର୍ଷ ପରେ ଆପଣ 4.5 ଗୁଣା ପୋଷ୍ଟ ବଢ଼ି, ଯଦି 2 ଗୁଣା ବଢ଼ିଥାନ୍ତା ତାହେଲେ ଆପଣଙ୍କର କହିଥାନ୍ତେ ହଁ ସେମ୍ ଆପଣଙ୍କର କଟଅଫ୍ ଆସିବ। 4.5 ଗୁଣା ବଢ଼ିଯାଏ କଟଅଫ୍ କମିବ ଏଥରକ କାରଣ ଏଥର ଦେଖନ୍ତୁ ବହୁତ ଆପଣଙ୍କର ପିଲା ଏଲିଜିବୁଲ୍ ହେବେ ଜବ୍ ପାଇବା ପାଇଁ। ତ ଯେତେ ନମ୍ବର ଅଫ୍ ପୋଷ୍ଟ ବଢ଼ିବ ମାନେ ଆପଣଙ୍କର କଟଅଫ୍ କମିବ, ଏତିକି ମନେ ରଖନ୍ତୁ। କଟଅଫ୍ କମିବ, କାହିଁକି କମିବ, କ'ଣ ପାଇଁ କମିବ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ କହୁଛି। ଦେଖନ୍ତୁ ଏଥିରେ ଆପଣ ଇଣ୍ଡିଆ ପୋଷ୍ଟ ସାଇଟ୍କି ପଳେଇ ଆସିବେ। ସାଇଟ୍କି ଆସିଲା ପରେ ଦେଖିପାରିବେ ଆପଣଙ୍କର ଏଇ ଟାଇପ୍ର ୱେବସାଇଟ୍ ଦେଖିପାରିବେ। ୱେବସାଇଟ୍ ଦେଖିପାରିବେ ଆପଣଙ୍କର ଏଥିରେ ଆପଣ ଓଡ଼ିଶାର ନମ୍ବର 16 ନମ୍ବର ଅଛି, ଦେଖିବେ 4392ଟି ପଦବୀ ବାହାରିଛି। ଏଥିରେ ରେଜଲ୍ଟସ୍ ଆପଣଙ୍କର ଆସିନାହିଁ ଏବେ ସୁଦ୍ଧା, ଦେଖିପାରୁଥିବେ ଆପଣଙ୍କର ରେଜଲ୍ଟ ଆସିନାହିଁ। ରେଜଲ୍ଟ ଆସିଲେ ଏଠି ରେଡ୍ କଲର୍ ହେଇଯିବ, ଲିଙ୍କ୍ ଆକ୍ଟିଭେଟ୍ ହେଇଯିବ। କିନ୍ତୁ ଏବେ ଯେଉଁ ଆପଣଙ୍କ କରେଣ୍ଟ ରିସେଣ୍ଟଲି ଯେଉଁ ବାହାରିଛି ନର୍ଥ ଇଷ୍ଟ ରିଜିଅନ୍ର ଯେଉଁ ବାହାରିଛି ଆପଣଙ୍କର ଦେଖନ୍ତୁ 7ଟି ରାଜ୍ୟ ପାଇଁ ଏକା ସାଙ୍ଗରେ ବାହାରିଛି। ଏଠି କେବଳ ଓଡ଼ିଶା ପାଇଁ ପୋଷ୍ଟ ଆସିଛି, ଏଠି ଆପଣ ନର୍ଥ ଇଷ୍ଟ 7ଟି ରାଜ୍ୟ ପାଇଁ ଏକା ବେଳକରେ ପୋଷ୍ଟ ଆସିଛି। ଦେଖିଦେବା, ଏଟା କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF ଆସିଯିବ। PDF ଆସିଲା ପରେ ଆପଣଙ୍କର ଏଇ ଟାଇପ୍ରେ ଆସିଯିବ, ଦେଖିପାରିବେ 7ଟି ଜିଲ୍ଲା ପାଇଁ ଏ ପଦବୀ ସବୁ ଆସିଛି। 7ଟି ଜିଲ୍ଲା ପାଇଁ ଦେଖିପାରିବେ। ଏଥିରେ ଦେଖନ୍ତୁ ଆପଣଙ୍କର ପଦବୀ ସଂଖ୍ୟା ବି ଆପଣ ଦେଖି ଦିଅନ୍ତୁ। 7ଟି ରାଜ୍ୟ ପାଇଁ 7ଟି ରାଜ୍ୟ ପାଇଁ ଆପଣ ଦେଖିପାରିଲେ ଦେଖନ୍ତୁ 746ଟି ପଦବୀ ମାତ୍ର ଆସିଛି। 7ଟି ରାଜ୍ୟ ପାଇଁ 746ଟି, କିନ୍ତୁ ଓଡ଼ିଶା ପାଇଁ ଏକାକି ଆପଣଙ୍କର ଆସିଛି 4392ଟି ପଦବୀ। ଆମେ ଦେଖିଦେବା ଯେଉଁ ରିସେଣ୍ଟ ବାହାରିଛି ଆପଣଙ୍କର କଟଅଫ୍ କେତେ ଯାଇଛି ଦେଖିପାରିବେ। ଏଥିରେ ଆପଣ ମେଘାଳୟ ରହିଛି, ଆପଣଙ୍କର ଦେଖାଇ ଦେଉଛି ମୁଁ ଆପଣଙ୍କୁ ଧର୍ମନଗର ରହିଛି ଗୋଟେ, ଆପଣଙ୍କର ଧର୍ମନଗର, ଆଉ ଗୋଟେ ଆପଣଙ୍କର ଅରୁଣାଚଳ ପ୍ରଦେଶ ରହିଛି, ଏଥିରେ ଆପଣଙ୍କର ଆଗରତଲା ରହିଛି, ଏଥିରେ ଆପଣଙ୍କର ମିଜୋରାମ, ଏଇ ଟାଇପ୍ର ସବୁ ବିଭିନ୍ନ ରାଜ୍ୟ ସବୁ ରହିଛି। ନର୍ଥ ଇଷ୍ଟର ଯେଉଁ ବିଭିନ୍ନ ରାଜ୍ୟ, ମଣିପୁର, ଏଇ ଟାଇପ୍ର ସବୁ ବିଭିନ୍ନ ରାଜ୍ୟ ରହିଛି। ତ ଏଟା ରିସେଣ୍ଟଲି ଆପଣଙ୍କ ଭାରତ ଦେଖିପାରିବେ। ଏ ରେଜଲ୍ଟ ଆପଣ ଓଡ଼ିଶାର ନୁହେଁ, ଏହା ହେଉଛି ନର୍ଥ ଇଷ୍ଟର। ଦେଖିପାରିବେ ନର୍ଥ ଇଷ୍ଟ ଯେଉଁ କରେଣ୍ଟରେ ଯେଉଁ ରେଜଲ୍ଟ ବାହାରିଛି ଦେଖିପାରିବେ। ଏଠାରେ ଆପଣ ଡିଭିଜନ୍ ବାହାରିଛି, କେଉଁ ହେଡ଼୍ ଅଫିସ୍ ପାଇଁ ବାହାରିଛି, ଆପଣଙ୍କର କାଟାଗୋରୀ ୱାଇଜ୍ ବି ଆପଣଙ୍କ ଦେଖନ୍ତୁ ବାହାରିଛି। ଏବଂ ଏଥିରେ ଆପଣ ଦେଖିପାରିବେ ନେମ୍ସ ଅଫ୍ ପରସେଣ୍ଟେଜ୍ ବି ଅଛି। 90-95% ପିଲା ବି ପାଇଛନ୍ତି, କିନ୍ତୁ ତା ପୂର୍ବରୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରିବେ ଏଠାରେ 72% ପାଇକି ବି ଆପଣଙ୍କର ଚାକିରି ପାଇଛନ୍ତି, 74% ପାଇକି ବି ଚାକିରି ପାଇଛନ୍ତି। ଦେଖିପାରିବେ ମିନିମମ୍ କଥା କହୁଛି ମୁଁ, 71% ପାଇକି ବି ଚାକିରି ପାଇଛନ୍ତି। ଏବଂ ଦେଖନ୍ତୁ 63% ମାନେ 60% ଜଷ୍ଟ ଫାର୍ଷ୍ଟ କ୍ଲାସ୍ ଯେଉଁମାନେ ପାଇଛନ୍ତି ସେମାନେ ଚାକିରି ପାଇଛନ୍ତି। ଦେଖିପାରିବେ 63% ପିଲା ବି ଚାକିରି ପାଇଛନ୍ତି। ତା'ମାନେ ଭାବନ୍ତୁ ଆପଣ 746ଟି ପୋଷ୍ଟ ପାଇଁ ଯଦି ଆପଣ 63% ପାଇପାରୁଛନ୍ତି, 4392 ପଦବୀ ପାଇଁ ଆପଣଙ୍କର କେତେ ପରସେଣ୍ଟ କମିବ, ଏଇଟା ଗୋଟେ କାରଣ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି କାରଣ ବହୁତ ଆମେ କ୍ୱେଶ୍ଚିନ୍ କରିଥିଲେ, ମୋର ମନେ ପଡ଼ିଲା। ଏଥିରେ ପିଲା ଯେଉଁ କହିଥିଲେ ଆପଣଙ୍କର ଯେଉଁ କମ୍ପ୍ୟୁଟର ଟ୍ରେନିଂ ସାର୍ଟିଫିକେଟ୍, ଦେଖନ୍ତୁ ବହୁତ ପିଲା ଆଶା ଛାଡ଼ି ଦେଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି, ବହୁତ ପିଲା ଆଶା ଛାଡ଼ି ଦେଇଛନ୍ତି ଯେ ନାଇଁ ଆମର ତ 90% ନାହିଁ, ଆମର ଚାକିରି ହେବ ନାହିଁ। ତ ସେମାନେ ସେଥିପାଇଁ ସେ କମ୍ପ୍ୟୁଟର ସାର୍ଟିଫିକେଟ୍ ବାହାର କରିନାହାନ୍ତି।
किंतु आपणकर देखो बेसिक कंप्यूटर ट्रेनिंग सर्टिफिकेट आपन दरकार कहीं आपणकर जितेबाला आप्लाय कर से दरकार नाला किंतु जितेबाला आप डॉक्यूमेंट वेरिफिकेशन है से दरकार जो देखो आपंकर वान्स रिजल्ट बाहर गला टाइम मिल ना ए देखो आपंकर कहुई आप बेसिक कंप्यूटर ट्रेनिंग सर्टिफिकेट दरकार पड़ो जोटा कि 2 मासर कोर्स होता दरकार मीन आप डीसीए करेंगे डीसीए बहुत लो लेवल कोर्स जो 1000-1500 टकर भी आप कोर्स करेंगे मात्र 2 मास कोर्स कर दरकार जो मासिकिया कोर्स आप एलिजिबल हे ना एवं आउ गोटे कथा जो मानकर आईटी थिला +2 रे हला कि 10th रे कंप्यूटर सब्जेक्ट थिला गोटे से माने सर्टिफिकेट दरकार नहीं मन रखु से सर्टिफिकेट दरकार नहीं कि सेपरेट से सर्टिफिकेट रे हो किंतु जो माने आपणकर गवर्नमेंट स्कूल रे आपणकर कंप्यूटर नथिला कि आपणकर कंप्यूटर सब्जेक्ट किसी नथिला नहीं थिबे से माने सर्टिफिकेट दरकार जदि आपण कम परसेंटेज अछि सर्टिफिकेट बाहर कर दे थांतु एबे नहले आगु को भी आपन फायदा दबो आपन किछि नै जेकोटा प्राइवेट ऑर्गेनाइजेशन जीवे किछि टंका नेबे से माने आपन चाहे कोर्स भी करि परिबे किछि असुविधा नै 1 मंथ भीतर कोर्स कंप्लीट भी हो जिवो आपन बैक डेट पके नै परिबे तो सेठा आपन जोगाजोग करू सर्टिफिकेट आपन पाखे रखि थांतु कारण कट ऑफ बहुत कम जिवो एवं गोटे कारण देखिले आपन नॉर्थ ईस्ट रे आपन देखि परिबे 746 पोस्ट बाहर की मध्य परसेंटेज 60% को आसुची जेहेतु ओडिशा रे आपन 4392 पदवी तार देखंतु 5 रु 10 गुण आपनकर प्रायतः 5 रु 8 गुण आपनकर अधिक पोस्ट अच्छी कटअफ ए दृष्टि भी कटअफ कम आ गोटे कारण कहीदे देखो ओडिशा रे जितेबाला आपनकर 2017 रिजल्ट बाहर थिला सेतेबेले देखिपारे कटअफ आपनकर बहुत कम आसी देखिपारे कहीं गोटे गोटे जगह देखिए 70% ये टाइप भी कटअफ पाई पिला चाकरी पाई देखिपारे विभिन्न प्रकार ये आप देखिए 90% पिला भी 86% पिला भी पाई देखिपारे बहुत पिला पाई एमती आपनकर 86% पिला पाई 70% पिला पाई देखिपारे आप पीडीएफ मुझे देदेवी आप वीडियो डिस्क्रिप्शन लिंक से डाउनलोड करदे मुझे भी आपको देखा दूसरी किसी आप देखिपारे ये देखो ये 74% पिला पाई देखो 74% पिला पाई 70% देखो 69% पिला पाई देखो देखो 69% पिला पाई तो एथरक आप बहुत कम कटअफ ये मन को आप आशा छाड़ू ना आप कंप्यूटर सर्टिफिकेट पाखे रखु सेबल करूँ 90-95% पिला पाइबे किंतु कम परसेंट पिला भी पाइबे कहीं बहुत सारा पोस्ट बाहर गोटे गोटे सर्कल 10 रु 15 पोस्ट पाखापाखि बाहर आपंकर से रिजन में आप 70-80% पिला भी नहांती आउ कथा ईडब्ल्यूएस बहुत कटअफ कटअफ केते कम कहीदे आपको गोटे आनुमानिकटा एक्सपेक्टेड 2017 देखी आपंकर पोस्ट आपंकर अनरिजर्व 582 बाहर था 85% आप कटअफ आभरेज जाइए तार भी कम पिला पाई तार ऊपर पिला पाई ऑन एन आभरेज ओबीसी आप देखिपारे 97 आपंकर पोस्ट बाहर था 80% जाइला एससी आप 157 पोस्ट बाहर था 75% ऑन एन आभरेज 70-69% पिला पाई देखिए 69% देखिए आपको एसटी 236 पोस्ट बाहर था 70% आपंकर पिला भी पाई तार कम पिला भी पाई 2019 जो एक्सपेक्टेड अच्छी देखूँ ए अनरिजर्व देखो केते सारा पोस्ट बाहर 2017 अपेक्षा 1751 पोस्ट बाहर ये देखो आप 70% पाखापाखि जीव 5% कमिबार बढ़ी पारे ओबीसी देखो 464 पदवी बाहर 68% जीव आपंकर ईडब्ल्यूएस 417 पदवी बाहर 50% आप जहाँ भी जीव कहीं ईडब्ल्यूएस आपंकर देखो बहुत आवेदन करना ईडब्ल्यू सर्टिफिकेट आप्लाय पूर्व भी बहुत आवेदन करते तो से बहुत आवेदन करना कि जल्दी जल्दी आवेदन करदे कि पिला टाइम पाइले ना सर्टिफिकेट बाहर करने तो ईडब्ल्यूएस आप बहुत परसेंटेज कमी जब आप ईडब्ल्यू सर्टिफिकेट बाहर कर पकई एससी देखो 652 पदवी बाहर 60% जीव एसटी देखो 964 पदवी 55% आप 50-55% आप मिनिमम जीव जब अच्छी आप पकातु जब कम परसेंटेज अच्छी मे भी आप एरिया बहुत कैंसल हो पारे जब 8-9 पोस्ट बाहर 5-6 पिला 70-80% ऊपर रखिंट तो बेले बेले आप 50-55% तले भी आप पाइपार तो आशा छाड़ू नहीं आप गोटाए डॉक्यूमेंट रिक्वायर अच्छे कंप्यूटर सर्टिफिकेट जब ना कंप्यूटर सर्टिफिकेट बाहर कर दिंतु जहाँ भी डाउट कमेंट पचार वीडियो लाइक कर दिंतु आम आप वीडियो आणबू और सब्सक्राइब कर दिंतु सब्सक्राइब करने द्वारा आगू जिते भी आपंकर फाइनाल रिजल्ट आसो आप चैनल थ्रू पीडीएफ पाइबे।